ସମସ୍ତଙ୍କୁ ନମସ୍କାର। ସବୁ ଗଣମାଧ୍ୟମର ପ୍ରତିନିଧିଙ୍କୁ ସ୍ୱାଗତ ଜଣାଉଛି। ବିଶେଷ କରି ରାଜ୍ୟ ସରକାର ଡିମ୍ ଡିମ୍ ପିଟୁଛନ୍ତି ଯେ ବର୍ଷ ଏକ ଉପଲବ୍ଧି ଅନେକ, କିନ୍ତୁ ରାଜ୍ୟବାସୀ କ'ଣ ଉପଲବ୍ଧି ତାକୁ ଏ ବର୍ଷ ଭିତରେ ଦେଖିସାରିଛନ୍ତି। ଏବେ ଆମେ ଯିବା ଯାଜପୁର ପୋଲିସର ଭୂମିକାକୁ ନେଇ। ମୁଁ ଆଗରୁ ଆରୁଆ ଘଟଣାରେ ବି କହିଥିଲି ଯେ ଯାଜପୁର ପୋଲିସ ଉପରେ ମୋର ଭରସା ନାହିଁ। ଏବେ ଆମେ କଥା ହେବା ଯାଜପୁର ପୋଲିସର ଦୋମୁହାଁ ନୀତି। ମହିଳା ପୋଲିସ ମଧ୍ୟ ଥାନାରେ ଅସୁରକ୍ଷିତ। ରାଜ୍ୟରେ ଆଜି ମହିଳା ହେଉ, ଛାତ୍ରୀ ହେଉ, ଆଜି ଅସୁରକ୍ଷିତ। ଗୋପାଳପୁର ହେଉ, ବାଲେଶ୍ୱର ହେଉ, ବରଙ୍ଗାରୁ ଯାଜପୁର ପର୍ଯ୍ୟନ୍ତ ସବୁଠି ଆମର ତ ଭରସା ନାହିଁ। ଏବେ ସାଧାରଣ ଲୋକଙ୍କର ବି ମଧ୍ୟ ଅସୁରକ୍ଷିତ ମନେ କରୁଛନ୍ତି। ଖୋଦ୍ ମହିଳା ପୋଲିସ ମଧ୍ୟ ଥାନା ଭିତରେ ଅସୁରକ୍ଷିତ ବୋଲି ଯାହା ଆପଣମାନେ ଶୁଣିଥିବେ। ଏବଂ ପୋଲିସକୁ ମଧ୍ୟ ନ୍ୟାୟ ଦେଉନି ପୋଲିସ। ଧର୍ମଶାଳାରେ ଜଣେ ମହିଳା ଏଏସ୍ଆଇ ନିଜେ ଏଫଆଇଆର୍ କରିଥିଲେ ଯେ ରାତି ଅଧରେ ଥାନାରେ ପଶି ଥାନା ଅଫିସରଙ୍କ ଚେୟାରରେ ବସି ସିଏ ସେ ଏଏସ୍ଆଇଙ୍କୁ ଆବ୍ୟୁଜ୍ କରିଥିଲେ, ଭାଷା ମଧ୍ୟ କହିଥିଲେ, ଆସଲ୍ଟ ମଧ୍ୟ କରିଥିଲେ, ମିସବିହେଭ୍ ମଧ୍ୟ କରିଥିଲେ ଏବଂ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏବଂ ସେ ମହିଳା ଅଫିସର ଜଣକ ଥାନାରେ ନିଜେ ସୁରକ୍ଷିତ ନୁହେଁ ଏବଂ ମେଣ୍ଟାଲି ହାରାସମେଣ୍ଟ ହେଉଛନ୍ତି ବୋଲି ମଧ୍ୟ କହିଛନ୍ତି। ଏହା ମଧ୍ୟ ପାଖାପାଖି 2 ମାସରୁ ଅଧିକା ସମୟ ଗଲାଣି, କିନ୍ତୁ ଆକ୍ସନ୍ ତ ଦୂରର କଥା, ପୋଲିସ ତାଙ୍କୁ ସାଙ୍ଗରେ ଧରି ବୁଲୁଛନ୍ତି। ପଚାରିବାରୁ ପୋଲିସ କହିଛନ୍ତି ଯେ ଆମେ ତଥ୍ୟ ଖୋଜୁଛୁ, ପ୍ରମାଣ ମିଳିଲେ ଆମେ ଆକ୍ସନ୍ ନେବୁ ବୋଲି। କିନ୍ତୁ ଆଇନର ଦୁଇଟି ବାଟ କେମିତି ହେଲା? ଧର୍ମଶାଳା ଥାନାରେ ଯଦି ନିଜ ମହିଳା ଅଫିସର ଏଫଆଇଆର୍କୁ ବିଶ୍ୱାସ କରୁନାହାନ୍ତି, ତାହେଲେ ବଡ଼ଚଣା ଥାନାରେ ଅଲଗା କେମିତି ହେଲା? ଗତକାଲି ବିଳମ୍ବିତ ରାତିରେ ବଡ଼ଚଣା ପୋଲିସ ଆମର ଜଣେ ସମର୍ଥକକୁ ବିନା ତଥ୍ୟ ପ୍ରମାଣରେ ରାତି ଅଧରେ ଉଠାଇ ନେଇଥିଲେ ଏବଂ କହିଲେ ଆମେ ଯାହା କରୁଛୁ ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶରେ, ଏବଂ ତା ପୁଣି ମିଛ କେସ୍ରେ ଯେଉଁଥିରେ ତା ନାଁ ମଧ୍ୟ ଏଫଆଇଆର୍ରେ ନଥିଲା। ଏବଂ ଯଦି ସେଇ ଯାଜପୁର ଏସ୍ପି ଧର୍ମଶାଳାରେ ଗୋଟେ ନିୟମ କରିଛନ୍ତି, ବଡ଼ଚଣା ପାଇଁ ଆଉ ଗୋଟେ ନିୟମ କେମିତି ହେଲା? ତେଣୁ ମୋର ମୋହନ ସରକାରଙ୍କୁ ପ୍ରଶ୍ନ ଯେ ଯାଜପୁର ପୋଲିସ କାହା ସାହସରେ ବା କାହା ନିର୍ଦ୍ଦେଶରେ ଆଇନକୁ ଅଲଗା ଅଲଗା ବାଟରେ ନେଉଛନ୍ତି? ସରକାରଙ୍କର ଚାପରେ ନା ଧର୍ମଶାଳା ଖଣି ମାଫିଆଙ୍କ ପଇସାରେ ଏମିତି କରୁଛନ୍ତି? ଶେଷରେ ଏତିକି କହିବି, ଯେଉଁଠି ପୋଲିସ ତାର ନିଜ ମହିଳା ଅଫିସରଙ୍କୁ ସୁରକ୍ଷା ଦେଇପାରୁନି, ଯେଉଁଠି ଥାନା ଭିତରୁ ଖଣି ମାଫିଆମାନେ ଗାଡ଼ି ଛଡ଼େଇ ନେଉଛନ୍ତି, ସେଠି ଧର୍ମଶାଳାବାସୀ କେତେ ସୁରକ୍ଷିତ ସେଟା ଆପଣମାନେ ଦେଖୁଥିବେ। ପୋଲିସ ଉପରୁ ଜନତାର ଭରସା ତୁଟୁଛି। ଆମକୁ ଏବେ ଭଗବାନ ହିଁ ସାହା। ଭଗବାନ ଆମ ଯାଜପୁର ଏସ୍ପିଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସାହସ ଦିଅନ୍ତୁ, ଯେମିତି ସେ ତାଙ୍କ ନିଜ କର୍ତ୍ତବ୍ୟ ଠିକ୍ ଭାବରେ ଲିଭେଇ ପାରିବେ। Thank you.